ନିଜର ଲୋକ ବା ଭଲ ପାଉଥିବା ଲୋକଟି ଯଦି କଷ୍ଟ ଦିଏ, ରାଗିକି ଦୁଇପଦ କହିଦିଏ, ଭାରି କଷ୍ଟ ଲାଗେ ଏ ହୃଦୟକୁ। ସେଇ ଆଘାତକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଭାବୁଛି ଆପଣ ହୃଦୟକୁ ନିଶ୍ଚୟ ଛୁଇଁବ। ମନରେ ଆଘାତ ଲାଗିଥିଲେ ହୁଏତ ଭୁଲି ଯାଇଥାନ୍ତି, ହେଲେ ହୃଦୟର ଆଘାତକୁ କେମିତି ଭୁଲିପାରିବି? ମନକୁ ହୁଏତ ମୁଁ ବୁଝେଇ ପାରିଥାନ୍ତି, ହେଲେ ଅବୁଝା ହୃଦୟକୁ କେମିତି ବୁଝେଇବି? ହୃଦୟ ଯଦି କାଚ ଘର ହୁଏ, ମନ ହେଉଛି କାଚ ଘରେ ଲାଗିଥିବା ଧୂଳି। ଧୂଳିକୁ ହୁଏତ ମୁଁ ସଫା କରିପାରିଥାନ୍ତି, ହେଲେ ଭଙ୍ଗା ହୃଦୟକୁ କେମିତି ଯୋଡ଼ି ପାରିବି? ଗୋଦରା କୋଡ଼ି ଯେତେ ମାଡ଼େ ସେତେ ପରି ମୋ ହୃଦୟର କ୍ଷତ ବଢ଼ି ଚାଲିଛି। ମନକୁ ସିନା ବୁଝେଇ କ୍ଷତରେ ମଲମ ଲଗେଇ ହେବ, ହେଲେ ମୋ ହୃଦୟର କ୍ଷତ ବି ତୁମେ ଆଉ ମଲମ ବି ତୁମେ। ହୁଏତ କିଛି ଦିନ ପରେ ହୃଦୟର କ୍ଷତ କମି ଯାଇପାରେ, ହେଲେ ଜହ୍ନରେ କଳଙ୍କ ଲାଗିଲା ପରି ମୋ ହୃଦୟର କ୍ଷତ ଚିହ୍ନ ମନେ ରଖିବ ତୁମେ ଦେଇଥିବା ସେଇ ଆଘାତ ଆଉ ଧୋକାକୁ। ମନେ ରଖିବ ତୁମ ଭଲ ପାଇବା ପଛରେ ଥିବା ସେଇ ଛଳନାକୁ। ତୁମେ ଦୂରେଇ ଗଲ, ମୋ ଦୁଃଖ ନାହିଁ। ତୁମେ ଆଘାତ ଦେଲ, ମୋର ଦୁଃଖ ନାହିଁ। ତୁମେ ଠକିଦେଲ, ତଥାପି ମୋ ଦୁଃଖ ନାହିଁ। ହେଲେ ଦୁଃଖ ଏତିକି ଯେ ତୁମେ ଦେଇଥିବା ସ୍ମୃତି ସବୁ ଛାଡ଼ି ଦେଇ ମୋତେ ଜଳିବା ପାଇଁ। ମୁଁ ସିନା ମରିଯିବି, ହେଲେ ମୋ ଆତ୍ମା କେବେ ମରିବନି। ହୃଦୟ ସିନା ଜଳିଯିବ, ହେଲେ ସ୍ମୃତି କେବେ ଜଳିବନି। ଆପଣରୁ ତୁମେ ଆଉ ତୁମେରୁ ତୁ ହେବାକୁ ଯେମିତି ସମୟ ଲାଗିନଥାଏ, ତାଠାରୁ ବି କମ୍ ସମୟ ଲାଗେ ମଣିଷ ବଦଳିବାକୁ, ପ୍ରେମର ଘୃଣାରେ ପରିବର୍ତ୍ତନ ହେବା ପାଇଁ। ସେଥିପାଇଁ ଦୁଇପଦ କହିବି। ପ୍ରେମ ବୁଝେ ନାହିଁ ହୃଦୟ କଷଣ, ମନକୁ ବୁଝେନି ପ୍ରିୟା। ଖେଳନା ଭାବି ସେ ଖେଳି ଚାଲିଗଲା ହୃଦୟ ଲଗାଇ ନିଆଁ। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।